ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ବୈଠକ କଣାସ ବ୍ଲକ ସ୍ଥିତ ଜଙ୍କିଆ ମେଳଣ ପଡ଼ିଆ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ତେର ଦଫା ଦାବି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଯୋଗଦେଇ କଣାସ ପରିବହନ ଚାଳକ ସଂଘକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସେମାନଙ୍କୁ ଦାବିକୁ ଗ୍ରହଣ କରିଥିଲେ। ସଂଘ ପକ୍ଷରୁ ଡ୍ରାଇଭର ଆୟୋଗ ଡ୍ରାଇଭର କୋଷ ବ୍ଲକ ସ୍ତରରେ ଏହାର ବିସ୍ତାର ହେବା ଆବଶ୍ୟକ। ଡ୍ରାଇଭର ପେନ୍ସନ ଫଣ୍ଡ ସ୍ୱାସ୍ଥ୍ୟ କାର୍ଡ ମାଗଣା ଉଚ୍ଚଶିକ୍ଷା ଆଦି ତେର ଦଫା ଦାବି ବିଧାୟକଙ୍କୁ ପ୍ରଦାନ କରିଥିଲେ। ଏହି ବୈଠକରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଶହ ଶହ ଡ୍ରାଇଭର ଯୋଗ ଦେଇଥିଲେ। ଡ୍ରାଇଭରମାନେ ଏକ ମୋଟରସାଇକେଲ ରାଲିରେ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ଏହି ବୈଠକରେ କଣାସ ବିଡିଓ ଲୋଚନ ଦାସ ତହସିଲଦାର ଲକ୍ଷ୍ମୀଧର ମହାରଣା ଯୋଗ ଦେଇଥିଲେ। ବିଧାୟକ ଉମାକାନ୍ତ ସାମନ୍ତରାୟ କଣାସରେ ଡ୍ରାଇଭର ମହାସଂଘର ଘର ନିମନ୍ତେ ବିଧାୟକ ପାର୍ଟିଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦେବେ ବୋଲି ଘୋଷଣା କରିଥିଲେ। ଆମର ସରକାରଙ୍କ ଦାବି ରହିଛି, ମୁଖ୍ୟ 13 ଦଫା ଦାବି ଦିଆ ହୋଇଥିଲା। 13 ଦଫା ଦାବିରୁ ଆମର 2ଟା ଦାବି ସରକାର ପୂରଣ କରିଛନ୍ତି, ଯେଉଁ ପ୍ରତ୍ୟେକ 50 କିଲୋମିଟରରୁ 100 କିଲୋମିଟର ଦୂର ଭିତରେ ଆମର ରେଷ୍ଟ ରୁମ୍, ଶୌଚାଳୟ ଆଉ ଫୁଡ଼ିଂ ବ୍ୟବସ୍ଥା କରାହେବ। ଆହୁରି ଗୋଟେ ଆମର ଦାବି ସରକାର ପୂରଣ କରିଛନ୍ତି ଯେ ଆମର ଯେଉଁ ଏକ୍ସିଡେଣ୍ଟ ଡେଥ୍ ହେଲେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରାଶି। ଆମର ଆହୁରି ଦାବି ରହିଛି ଆମର ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ, ଯେଉଁ ଯେହେତୁ ଆମେ ଡ୍ରାଇଭର ଆମର ଏତେ ତ ସମ୍ବଳ ନାହିଁ, ତେଣୁ ଉଚ୍ଚଶିକ୍ଷିତ କରିବା ପାଇଁ ତାଙ୍କର ଗୋଟେ ଯୋଜନା କରନ୍ତୁ। ତା ସହିତ ଆମର 60 ବର୍ଷ ପରେ ଯେତେବେଳେ ଆମ ଲାଇସେନ୍ସ କ୍ୟାନସଲ୍ ହୋଇଯାଉଛି, ଆମକୁ 5000 ଟଙ୍କାର ଗୋଟେ ପେନ୍ସନ୍ ଦିଆଯାଉ, କାରଣ ଆମ 60 ବର୍ଷ ପର୍ଯ୍ୟନ୍ତ ଆମର ଦେଶ ପାଇଁ, ରାଜ୍ୟ ପାଇଁ ଆମେ ଆମ ଜୀବନ ନିଛାବର କରିଦେଉଛୁ, ତାପରେ ଆମେ କରିବୁ କ'ଣ? ସେଥିପାଇଁ ଦିଆଯାଉ। ଡ୍ରାଇଭର ମାନେ ହିଁ ଲୋକମାନଙ୍କୁ ସଠିକ୍ ଜାଗାରେ ପହଞ୍ଚାଇଥାନ୍ତି, ସେ ସଠିକ୍ ଜାଗାରେ ପହଞ୍ଚାଇବା ପାଇଁ ଆଉ କ'ଣ ଭଲ ଭଲ ପଦକ୍ଷେପ ନେବେ? ମୁଁ ପ୍ରଥମେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ଜନସାଧାରଣଙ୍କୁ ପ୍ରଶାସନକୁ ସହଯୋଗ କରନ୍ତୁ, ସମସ୍ତେ ଉତ୍ତମ ସମ୍ପର୍କ ବନାଇ ରଖନ୍ତୁ, ଆଉ ଗାଡ଼ି ଚଲାଇଲା ବେଳେ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ, ଆଉ ତା ସହିତ ସମସ୍ତ ସହିତ ସୁସମ୍ପର୍କ ରଖିକି ଆଗକୁ ବଢ଼ନ୍ତୁ। ପଟ୍ଟନାୟକ ଭାରତ ବର୍ଷରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ଚାଳକ ମହାସଂଘକୁ ଏବଂ ଡ୍ରାଇଭର ଭାଇମାନଙ୍କ ପାଇଁ। ସେମାନେ ରାତି ଦିନ ପରିଶ୍ରମ କରି ଅନ୍ୟର ଜୀବନ ବଞ୍ଚାଇବା ଏବଂ ଭୋକିଲା ପେଟରେ ଖାଦ୍ୟ ଦେବା, ଇଏ ହେଉଛି ଆଜିର ଦିନରେ ଆମ ଓଡ଼ିଶାର ସମସ୍ତ ଚାଳକ ଭାଇମାନଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆପଣମାନେ ଦେଖିଥିବେ ଗୋଟେ ଗୋଟେ ପରିବାରରେ ରାତି ଦିନ ପରିଶ୍ରମ କରି ଡ୍ରାଇଭର ଭାଇଟିଏ ଯେତେବେଳେ ଗାଡ଼ି ଚଲାଉଥାଏ, ଆଖିଟି ଯଦି ପଡ଼ିଯାଇଥାଏ, ସେତେବେଳେ ଗୋଟେ ପରିବାରକୁ ପୋଷୁଥିବା ଦାୟିତ୍ୱ ନେଇଥିବା ମୁଖ୍ୟ ବ୍ୟକ୍ତି ତା'ର ଯେତେବେଳେ ପ୍ରାଣ ଛାଡ଼ିଯାଏ, ସେତେବେଳେ ନିଜ ପରିବାର ଅସହାୟ ହୋଇ ପଡ଼ନ୍ତି। ତେଣୁ ତାକୁ ହୃଦୟଙ୍ଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ଆକ୍ସିଡେଣ୍ଟରେ ମରିଯାଉଛନ୍ତି ସେମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା, ଏବଂ ଯେଉଁମାନେ ମଧ୍ୟ ସ୍ୱାଭାବିକ ଭାବରେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ପାଇଁ 1 ଲକ୍ଷ ଟଙ୍କା, ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହେଉଛନ୍ତି ତାଙ୍କ ପାଇଁ 1.5 ଲକ୍ଷ ଟଙ୍କା, ଏବଂ ଯେଉଁମାନେ ମଧ୍ୟମ ଧରଣର ଆକ୍ସିଡେଣ୍ଟ ହେଉଛନ୍ତି ତାଙ୍କ ପାଇଁ 80,000 ଟଙ୍କା, ଏବଂ ଯେଉଁମାନେ ଆଂଶିକ ଅକର୍ମଣ୍ୟ ହେଉଛନ୍ତି ସେମାନଙ୍କୁ 40,000 ଟଙ୍କା, ଏବଂ ସର୍ବୋପରି ତାଙ୍କ ପରିବାରର ପିଲାମାନଙ୍କ ପାଠପଢ଼ାର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସେମାନେ ସ୍କଲାରସିପ୍ଠୁ ଆରମ୍ଭ କରି କିଭଳି ଭାବରେ ଅନ୍ୟାନ୍ୟ ବହିପତ୍ରଠୁ ଆରମ୍ଭ କରି ପୋଷାକ ପର୍ଯ୍ୟନ୍ତ ତା ବ୍ୟବସ୍ଥା ମଧ୍ୟ ବି କରିଛନ୍ତି। ଆଗାମୀ ଦିନରେ ପୁଣି ଆପଣମାନେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିବାକୁ ଚାହୁଁଛନ୍ତି ଓଡ଼ିଶାର ସମସ୍ତ ଚାଳକ ମହାସଂଘ ପାଇଁ, ଯେଉଁଭଳି ଭାବରେ ଆର୍ଥିକ ଅନାଟନରୁ ସେମାନେ ବଞ୍ଚିତ ହେବେ ନାହିଁ, ଏବଂ ସେମାନେ ସମାଜରେ ଦିନ ରାତି ଆମମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସେ କାର୍ଯ୍ୟକ୍ରମ ପାଇଁ କେବଳ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସନୀୟ ନୁହଁ, ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ସେମାନେ ପ୍ରଶଂସନୀୟ। ଆଜିର କାର୍ଯ୍ୟକ୍ରମ କଣାସ ବ୍ଲକର ଜଙ୍କିଆ ମେଳନ ପଡ଼ିଆଠାରେ ଶହ ଶହ